ପାୱାର ଜୁଲ ବିଲ୍ ନାରେ କାଟୁଛି ବିଜୁଳି ଅନ୍ଧାରେ ଆଦିବାସୀଙ୍କ ଜୀବନ ରାତି ପାଇଲେ ଘାରୁଛି ହାତୀ ଭୟ ଉପାନ୍ତରେ ଦୁଃଖ ଦେଉଛି ବିଦ୍ୟୁତ ନିରୀହ ଆଦିବାସୀଙ୍କ ଉପରେ ବଢ଼ୁଛି ଟାଟା ପାୱାର ଜୁଲ କାହାକୁ ଦଶ ହଜାର ତ କାହା ନାଁରେ ପନ୍ଦର ହଜାର ଲମ୍ବା ଚଉଡ଼ା ବିଲ୍ ଆଉ ସୂର୍ଯ୍ୟ ନଇବା ଆଗରୁ କାଟି ଦେଉଛି ବିଜୁଳି ଗରମ ସାଙ୍ଗକୁ ରାତିରେ ହାତୀ ଭୟ ଜୀବନକୁ ଯନ୍ତ୍ରଣା କରିଦେଇଛି ଏପରିକି ଉପାନ୍ତ ପିଲାଙ୍କ ପାଠପଢ଼ା ବି ଠପ୍ ହୋଇପଡ଼ୁଛି ଏକଥା ଆମେ କହୁନୁ କହୁଛନ୍ତି ଜୁଲମର ଶିକାର ହେଉଥିବା ଏହି ଆଦିବାସୀ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥୁଆମଳ ରାମପୁର ଆଦିବାସୀ ଗାଁମାନଙ୍କୁ ବିଲ୍ ନାଁରେ ବିଦ୍ୟୁତ୍ କାଟି ଦେଉଥିବା ଅଭିଯୋଗ ହୋଇଛି ଆଉ ତା ଉପରେ କମ୍ପାନୀ କର୍ମଚାରୀଙ୍କ ଅସଭ୍ୟ ଗାଳିଗୁଲଜ ହାତୀ ଉପଦ୍ରବ ସାଙ୍ଗକୁ ଅନ୍ଧାରୀ ଭୟ ଦୁର୍ଗମବାସୀଙ୍କ ଜୀବନକୁ ଦୁର୍ବିସହ କରି ପକାଇଛି ଦୁଇ ବର୍ଷ ହେଇଗଲା ହାତୀ ହାତୀ ବୋଲି କରି ନାଇଁ ଯାହା ଲାଇନ୍ କାଟୁଥିଲେ ରାତି ଦଶ ବଜାରେ ଆରୁ କରେଣ୍ଟ ଛାଡ଼ୁଥିଲେ ସକାଳେ ଆଠ ନଅ ବଜେ ଆଜି ଠାନୁ ବର୍ତ୍ତମାନ ଯେନ୍ କାଟିଦେଲେ ଯେନ୍ ପରିସ୍ଥିତି ଆମେ ଭୋଗୁଛୁ ଖରାପ ଦିନେ କେନ୍ତା କ ରହିମୁ ଆମର ପିଲା ଛୁଆ କେନ୍ତା ପାଠସାଠ ପଢ଼ବେ ସେଥିର୍ଲାଗି ଇ ଲାଇଟ୍ର ସୁବିଧା ସରକାର ଯେନ୍ ପ୍ରକାର ଏଇଟା କରିଛନ୍ ଠିକ୍ ହିସାବରେ ଚାଲ୍ତା ବୋଇଲେ ଆମର କଥା ଆମର ଦୁଃଖ ସୁଖ ଟିକେ ବୁଝତେ ହେଲେ ଆମର ପିଲା ବି କାଲକେ ଉପକୃତ ହେଇପାରତା ଆର ଆମେ ଗାଁ ବାସୀ ବି ଏ ଖରାଦିନେ କେନ୍ ଏଠି ଗରମରେ ନେ କେନ୍ ପଙ୍ଖା ଗୁଟେ ତଳେ ବି ଛଣେ ରହିପାରୁଥୁ ବୋଲିକିରି ଆମର ଗୋଟେ ଆଶା ବିଶ୍ୱାସ ଆରୁ ଆଗୁ ତ ରାତିରେ ଦଶ ବାଜିଲେ ଏକା ଲାଇଟ୍ କାଟି ଦେଉଥିଲେ ଏବେ ତ ଆଜ୍ଞା ଆଜି ଆସିଲେ ଆର ପୁରା ସବୁ ଏଇଟା ଅଲ୍ ଟୋଟାଲ୍ କାଟି ଦେଇଛନ୍ ଲାଇନ୍ କାଟିଲା ପରେ ଏବେ ଆର କାଁ ଏବେ କେନ୍ତା କିନା ପାଠ ପଢ଼ମୁ ଆଜ୍ଞା ଆସନ୍ତା ଅଠେଇଶ ଏପ୍ରିଲ ଆମର ଏଇଟା ବୋର୍ଡ ଏକ୍ଜାମ୍ ଦେବାର ଅଛି କଳାହାଣ୍ଡିରୁ ରାଜ୍ୟର ଶକ୍ତି ମନ୍ତ୍ରୀ ରହିଛନ୍ତି ହେଲେ ନିଜ ଜିଲ୍ଲାର ବିଜୁଳି ଦୁଃଖ ଦୂର କରିପାରିଲେନି କୁଲିବୁଦି କରି ଜୀବନ କାଟୁଥିବା ଏହି ଆଦିବାସୀ ଏତେ ଟଙ୍କାର ବିଜୁଳି ବିଲ୍ କେଉଁଠୁ ଦେବେ ସେଥିପାଇଁ ଭାଗ୍ୟକୁ ଆଦରି ରାତିର ଏହି କିଟକିଟ ଅନ୍ଧାରେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଜୀବନ କାଟୁଛନ୍ତି ଆମର ପଞ୍ଚାୟତରେ ଆଜ୍ଞା ଦେଖନ୍ ସୌଭାଗ୍ୟ ଯେନ୍ କରେଣ୍ଟ ଲାଗିଛି ପ୍ରଧାନମନ୍ତ୍ରୀ ତାଙ୍କର ମାଧ୍ୟମରେ ଲାଗବାରଟା ଲାଗିଛି କିନ୍ତୁ ସବୁ ଲୋକ କୁଲି ମଜୁରିଆ ଆରୁ ମହୁଲ ଚାହାର ଭେଟି କରି ଯେନ୍ ଚଲେଇଛନ୍ ତାଙ୍କର ବେପାର ବଣିଜ କିଛି ନାଇଁ ନା ଆମର ଏ ଜିପିରେ କାମଧାମ କରିକିନା ଚଲସନ୍ ସେମାନେ ଦେଖନ୍ ମାସକେ ମାସ ଯଦି ବିଦ୍ୟୁତର ପଇସା ଆଣି ଆଇତେ ବେଲେ ଦି ପାରତେ କମ୍ ସେ କମ୍ କୁଲି ମଜୁରିଆ କରୁଛନ୍ ସେମାନେ ତାଙ୍କର ପଇସା ପତ୍ର ବାନ୍ଧି ପାରତେ ଚାର ବରଷ ପାଞ୍ଚ ବରଷ ବିଲ୍ ନାଇଁ ନେବାର ତ ମିଟର ରିଡିଂ ନାଇଁ ନେବାର ତା ମାଧ୍ୟମରେ ସେମାନେ ଯେନ୍ ଜୁଲୁମ କରୁଛନ୍ ଆଜି ଆସିକରି ପ୍ରାୟତଃ ବିଗତ ଗଲା ଆଠ ମାସ ଦଶ ମାସ ହେଲା ଦଶ ବଜେ କଟ୍ ହଉଥିଲା ହାତୀ ବୋଲିକରି ଏଲିଫେଣ୍ଟ ମୁଭମେଣ୍ଟ ବୋଲିକରି କାଟି ଦେଉଛନ୍ ବର୍ଷ ଯାକ କରେଣ୍ଟ ନାଇଁ ମିଲବାର ତା ସତ୍ତ୍ୱେ ଆଜି ଏ ଖରାଦିନ ଆସିଲା ନା ପିଲା ଛୁଆମାନଙ୍କୁ ଆରମ୍ଭ କରିକି ସମସ୍ତଙ୍କ ସମସ୍ୟାର ସମ୍ମୁଖୀନ ହେବାର ପଡ଼ୁଛି ତାର ଭିତରେ ଏବେ ସୌଭାଗ୍ୟରେ ଗୋଟେ ବଲ୍ବର ବି ଫ୍ରି ରହିବା କଥା ସେଟା ବି ଆମେ ଉପଭୋଗ କରି ନାଇଁ ପାର୍ବା ତ ଆଜି ଇ ଜିନିଷ ମାନେ ଯେନ୍ ସମସ୍ୟା ଅଛି ବହୁତ ବାଧୁଛେ ଆଜ୍ଞା ଆମର ଗାଁ ମାନକେ ଯେନ୍ ଗାଁ ଜଙ୍ଗଲ ଭିତରେ ଯେନ୍ ରହୁଛନ୍ ଆଉ କେହି ମିଳିଲେନି କାହିଁକି ନିରୀହ ଆଦିବାସୀଙ୍କୁ ଶୋଷଣର ଶିକାର କରୁଛି ଟାଟା ପାୱାର ସୌଭାଗ୍ୟ ଯୋଜନାରେ ବିଜୁଳି ଦେଇ କାଟିଦେବା ପଛର କାରଣ କ'ଣ କାହିଁକି ହେଉନି କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍